ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଜଣାଥିବ, କେନ୍ଦ୍ର ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ସିନୁଆ ଗାଁର ଅଙ୍ଗନବାଡ଼ି କେନ୍ଦ୍ରର ଅଛି କାହାଣୀ। ଶର୍ମିଷ୍ଠା ସେଠୀ, ଶର୍ମିଷ୍ଠା ସେଠୀ ସେ ଅଙ୍ଗନବାଡ଼ିରେ କିଭଳି ଛୁଆଁ ଛୁଆଁ ଭେଦଭାବ ଭିତରେ ତାଙ୍କ ମାନସିକ ସନ୍ତୁଳନ ହରାଇ ବସୁଛନ୍ତି, ତାରି ବିଷୟରେ ଆଜି ଆମେ କିଛି ସମୀକ୍ଷା କରିବା। ଦର୍ଶକ ବନ୍ଧୁ, ଆମ କହିବା କଥା ହେଲା, ଆମେ ଯାହା କହିବାକୁ ଚାହୁଁଛୁ ବା ରାଜଧାନୀ ଦିଲ୍ଲୀରେ ଉଠିଥିବା ସେ କଥା, ଯେଉଁ କଥା କି ଯେଉଁ ବିଷୟଟିକି ଓଡ଼ିଶାବାସୀଙ୍କ ମୁଣ୍ଡକୁ ଭାରତୀୟ ସ୍ତରରେ ନତମସ୍ତକ କରିବାକୁ ପଡ଼ିଛି। ସରକାରଙ୍କର କ୍ରାଇଟେରିଆ ଅନୁସାରେ ଉପଯୁକ୍ତ ପ୍ରାର୍ଥୀ ଭାବେ ନିଯୁକ୍ତି ପାଇଥିବା ଶର୍ମିଷ୍ଠା ସେଠୀ କାଳକ୍ରମେ କେମିତି ଜାତିଆଣ ପ୍ରଥାର ଶିକାର ହୋଇଛନ୍ତି, ସେ କେଉଁଭଳି ଭାବରେ ମାନସିକ ନିର୍ଯାତନା ପାଇଛନ୍ତି, ବଡ଼ ଦୁଃଖର ବିଷୟ। ଆପଣମାନେ ଏଠି ଅନୁଭବ, ଓଡ଼ିଶାବାସୀ ଅନୁଭବ କରିପାରୁଥିଲେ, ଯେଉଁ କେତେଜଣ ଅନ୍ଧଭକ୍ତ ରିଜର୍ଭେସନ୍ ବିରୁଦ୍ଧରେ କହିବାକୁ ଯାଇକି ବାରମ୍ବାର କହି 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 ବୁଲନ୍ତି, "ହିନ୍ଦୁ ହିନ୍ଦୁ ଭାଇ ଭାଇ, ଜାତି ପ୍ରଥା ଆମର ନାହିଁ", ସେମାନେ ଏଇଠୁ ଅନୁଭବ କରିପାର ଜାତି ପ୍ରଥା ଅଛି ନା ନାହିଁ। କେଉଁଭଳି ଭାବରେ ଗୋଟିଏ ଶିକ୍ଷା ଅନୁଷ୍ଠାନରେ, ଯେଉଁଠି ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ଅଣ୍ଡା ଛତୁଆ ଦିଆଯାଇ ସେମାନଙ୍କ ଶରୀରର ପୁଷ୍ଟିବର୍ଦ୍ଧନ ପାଇଁ ଦିଆଯାଏ ଏବଂ ଜ୍ଞାନବର୍ଦ୍ଧନ ପାଇଁ ସେମାନଙ୍କୁ ଛୋଟ ଅବସ୍ଥାରୁ ଶିକ୍ଷାର ଉନ୍ନତ ଆଣିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଇ ଦିଆଯାଏ, ସେଭଳି ଅନୁଷ୍ଠାନରେ ଜାତିଆଣ ମନୋଭାବ ନେଇ ବା ଛୁଆଁ ଛୁଆର ଭେଦଭାବର ହୀନ ବୃତ୍ତି ନେଇ ସେମାନେ କେଉଁଭଳି ଭାବରେ ଶର୍ମିଷ୍ଠା ଶ୍ରେଷ୍ଠୀକୁ ବାଛନ୍ଦ କରି ରଖିଥିଲେ, ତାହା ଏକ ଜ୍ୱଳନ୍ତ ଉଦାହରଣ। କାଳକ୍ରମେ 3 ମାସ ବିତି ଯାଇଛି। ଶର୍ମିଷ୍ଠା ସେଠୀ ସବୁବେଳେ ମାନସିକ ଯନ୍ତ୍ରଣାରେ ବହୁତ କଷ୍ଟ ପାଉଥିଲେ। ବ୍ଲକ ସ୍ତରୀୟ ଲେବୁଲ, ବ୍ଲକ ପଞ୍ଚାୟତ ଲେବୁଲ, ବ୍ଲକ ସ୍ତରୀୟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲର କୌଣସି ଅଫିସର ତାଙ୍କୁ ସହଯୋଗ କରୁନଥିଲେ। କିନ୍ତୁ ଯାହା ହେଉ, ଧନ୍ୟବାଦ ଦେବା ସୋସିଆଲ ମିଡ଼ିଆକୁ। ଏ ସୋସିଆଲ ମିଡ଼ିଆର ସହଯୋଗରେ, ଧନ୍ୟବାଦ ମୁଁ ଦେବି ୟୁଟ୍ୟୁବକୁ, ଏ ସୋସିଆଲ ମିଡ଼ିଆ ସହଯୋଗରେ କାଳକ୍ରମେ ସେ କଥା ଯାଇ ରାଜନଗରରୁ ରାଜଧାନୀରେ କଂଗ୍ରେସର ନେତାଙ୍କ ଦ୍ୱାରା ମହା ରାଜ୍ୟସଭାରେ ଉତ୍ଥାପନ ହେଲା। ଏଠି ଏଇ ଯେଉଁ ବିଷୟଟି ରାଜ୍ୟସଭାରେ ଉତ୍ଥାପନ ହେଲା, ଏହା ଫଳରେ ବିଜେପି ସରକାରଙ୍କର ଯେଉଁ ଡିଣ୍ଡିମ ପିଟୁଥିଲେ, ତାହା କେଉଁଠି କେଉଁଠି କଳାକଣା ବୁଡ଼ି ହେଲା, ତାଙ୍କ ମୁହଁରେ କଳାକଣା ବୋଳି ହେଲା ଭଳି ଲାଗିଲା। ପ୍ରିୟ ଦର୍ଶକ, ମୁଁ ଯାହା ହଉ, ତାପରେ ବି ଆମର କେନ୍ଦ୍ରାପଡ଼ାର ବୈଜୟନ୍ତ ବାବୁ ଏବଂ ସରକାରୀ ପ୍ରଶ୍ନରେ ତାର ସମାଧାନ ହେଇଛି କାଗଜ କଲମରେ। କିନ୍ତୁ ପ୍ରକୃତରେ କେତେ କ'ଣ ହେଇଛି, ତାକୁ ଆଗକୁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଆମେ ଯଦି ଟିକେ ସାମାନ୍ୟ ଭାବରେ ଚିନ୍ତା କରିକି ଦେଖିବା, ଆଜି ଯେଉଁ ଏ ଛୁଆଁ ଛୁଆର ଭେଦଭାବର ଶିକାର ହୋଇ ଶର୍ମିଷ୍ଠା ଦୁଃଖ ଭୋଗ କଲେ, ୟାର ଗଭୀରତା କେବଳ ଏ ସ୍କୁଲର ପରିଶ୍ରମ ଭିତରେ ନାହିଁ। କୁଢ଼ା କୁଢ଼ା ଅଳିଆ ଗଦା ଭିତରେ, କୁଢ଼ା କୁଢ଼ା ଅଳିଆ ଗଦା ଭଳି ଗଦେଇ ହୋଇଥିବା ସାମାଜିକ ଏ କୁସଂସ୍କାର, ସାମାଜିକ ଚଳଣିରେ ଏଇ ଯେଉଁ ଅନ୍ଧ କୁସଂସ୍କାର ଏଭଳି ଅନେକ ଅଛି, ତାକୁ ଯଦି ବାହାର କରିବା କି ବାଛିବା, ଆମେ କାହାକୁ ବାଛିବା? ଯେମିତି କୁହାଯାଏ, "ଖଜୁରୀ ଗଛରେ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ", ସେଭଳି ଆମମାନଙ୍କର ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଦୈନନ୍ଦିନ ଜୀବନରେ ଏଇ ଯେଉଁ କୁସଂସ୍କାରର କୁପ୍ରଭାବ ଏତେ ଏତେ ମାତ୍ରାରେ ଆମମାନଙ୍କୁ ଗ୍ରାସ କରିଛି, ଆମେ ଯେତେ ଶିକ୍ଷିତ ବର୍ଗ ହେଲେ ମଧ୍ୟ ଏ କୁସଂସ୍କାରରୁ ବର୍ତ୍ତି ପାରୁ ନାହିଁ, ବର୍ତ୍ତି ପାରୁନାହାନ୍ତି। ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଆସନ୍ତୁ, ଯଦି ଆମେ ସମସ୍ତେ ଏ ସାମାଜିକ ବ୍ୟାଧି, ଏ ଛୁଆଁ ଛୁଆର ସାମାଜିକ ବ୍ୟାଧିକୁ ଦୂର କରିବାକୁ ହେଲେ ଏ କୁସଂସ୍କାରକୁ ଆମେ ଦୂର କରିବା। ସମସ୍ତେ ସମ୍ବିଧାନକୁ ମାନିବା, ସମ୍ବିଧାନ ପଢ଼ିବା, ସମ୍ବିଧାନର ସେ ପ୍ରତ୍ୟେକ ଧାରାକୁ ଅନୁଭବ କରିବା, ତାହେଲେ କିଭଳି ଆମେ ଜାଣିବା ମଣିଷକୁ ମଣିଷକୁ ମଣିଷ ଭଳିଆ ସମ୍ବିଧାନ କେବଳ ଅଧିକାର ଦେଇଛି। ଆମେ ସମସ୍ତେ ତାକୁ ବୁଝିପାରିବା। ଆମେ ଯଦି ସମସ୍ତେ ଭାରତୀୟ ଏକ, ତାହେଲେ କେବଳ ଆମକୁ ସମ୍ବିଧାନ ସେ ଖୋରକ ଯୋଗାଇଥାଏ ଯେ ଆମେ ସମସ୍ତେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, SC, ST, OBC, general, ସମସ୍ତେ କେବଳ ଭାରତୀୟ। କେବଳ ଆମକୁ ତା ସମ୍ବିଧାନ ଦିଏ ସେ ଭାରତୀୟତା ପରିଚୟ। କିନ୍ତୁ କୌଣସି ଧର୍ମଗ୍ରନ୍ଥ, ବନ୍ଧୁମାନେ, ଦିଏ ନାହିଁ। ଧର୍ମଗ୍ରନ୍ଥ ତିଆରି କରେ ଜାତିଭେଦର ପ୍ରାଚୀର। ଧର୍ମଗ୍ରନ୍ଥ ତିଆରି କରେ ଧର୍ମର ଭଗବାନଙ୍କ ପ୍ରାଚୀର। ଧର୍ମଗ୍ରନ୍ଥ ତିଆରି କରେ ମଣିଷରୁ ମଣିଷକୁ ଦୂରରେ ରଖିବାର ପ୍ରାଚୀର। ଧର୍ମଗ୍ରନ୍ଥ ତିଆରି କରୁଛି ଛୁଆଁ ଅଛୁଆଁର ଭେଦଭାବ। ସବୁଠୁ ଦୁଃଖର ବିଷୟ, ଏ ଧର୍ମଗ୍ରନ୍ଥ ମାନଙ୍କରେ ନାରୀମାନଙ୍କର କୌଣସି ସୁବିଧା ଦିଆଯାଏ ନାହିଁ। କିନ୍ତୁ ସମ୍ବିଧାନ ଏ ନାରୀମାନଙ୍କୁ ସବୁ ସମସ୍ତ ସବୁ ସମସ୍ତ ସବୁ ବ୍ୟବସ୍ଥା କରିଦେଇଛି। ତେଣୁ ମୋର ଓଡ଼ିଶାବାସୀକୁ କ'ଣ, ସାରା ଭାରତବାସୀକୁ ଅନୁରୋଧ କରିବାର ଅଛି କି ସରକାରକୁ ବି ଅନୁରୋଧ କରୁଛି, ସମ୍ବିଧାନକୁ ଏଭଳି ସୁନ୍ଦର କରନ୍ତୁ, ପ୍ରତ୍ୟେକ ଘରେ ଘରେ ତାର ପ୍ରଚାର ପ୍ରସାର ହେଉ। ସବୁ ଲୋକ ସମ୍ବିଧାନର ଗୌରବ, ଗାରିମା ଏବଂ ସମ୍ବିଧାନ ଭିତରେ ସୁବିଧାର ଖସଡ଼ା ସମସ୍ତେ ଜାଣିବାକୁ ଚେଷ୍ଟା, ଜାଣିବାର ଯେମିତି ବଞ୍ଚିତ ନ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏ ସମ୍ବିଧାନ ଆମକୁ ମଣିଷ ପଣିଆ ଶିଖେଇବ। ଏ ସମ୍ବିଧାନ ଆମକୁ ସମସ୍ତଙ୍କୁ ମଣିଷକୁ ମଣିଷକୁ ଭଲ ପାଇବା ଶିଖେଇବ। କୌଣସି ମନ୍ଦିର ନୁହେଁ, କୌଣସି ଦେବାଦେବୀ ନୁହେଁ, କୌଣସି ଠାକୁର କି କୌଣସି। ଆଜି ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ହିନ୍ଦୁ ଧର୍ମର ଡିଣ୍ଡିମ ପିଟୁଛନ୍ତି, ବାଜା ବଜୁଛନ୍ତି, କୌଣସି ସେମାନଙ୍କ କାହିଁ ସେମାନଙ୍କ ମନରେ କି ସେମାନଙ୍କୁ କ'ଣ ଆଖି ଥାଇ ବି ଅନ୍ଧ ଭଳିଆ କେଉଁ ଭଳିଆ ନିଜକୁ ଲୁଚାଇ ରଖୁଛନ୍ତି, ତାହା ତୁମେ ସମସ୍ତେ ଅନୁଭବ କରିପାରିବ। ଦର୍ଶକ ବନ୍ଧୁ, ମୋ ଭଳିଆ ଛୋଟ ମୋ ଛୋଟ ବୁଦ୍ଧିରେ କେତେ ବା ସମୀକ୍ଷା କରିବି? ଏ ଯା ଏଇ ଯେ କୁସଂସ୍କାର, ଏ କୁସଂସ୍କାରର ବାଜା ବହୁତ ଦୁଃଖ। ଏ କୁସଂସ୍କାର, ଏଭଳି ବହୁତ କୁସଂସ୍କାର ଅଛି। ଯଦି ଏ କୁସଂସ୍କାରର ଉତ୍ପତ୍ତି ଆମେ ଦେଖିବା କେଉଁଠି? କେବଳ ହିନ୍ଦୁ ଗ୍ରନ୍ଥମାନ ଗ୍ରନ୍ଥାବଳୀରୁ, ହିନ୍ଦୁ ଧର୍ମର ଯେଉଁ ମନୁସ୍ମୃତି, ଯେଉଁ ଉତ୍ତରା ମନୁସ୍ମୃତି କୁହନ୍ତୁ କି ପୋଥି ପୁରାଣ କୁହନ୍ତୁ, ସବୁଥିରେ ଏ ତା ଜଳ ଜଳ ହେଇ ଦେଖାଯାଏ। ଉଦାହରଣ ଦିଏ, ବହୁତ ତାର ଉଦାହରଣ ଅଛି, ତାହା କହିଲେ ସରିବନି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଶେଷରେ ଅନୁରୋଧ କରିବି, ଆପଣମାନେ ସମ୍ବିଧାନ ପଢ଼ନ୍ତୁ, ସମ୍ବିଧାନର ବିଧିବିଧାନ ପଢ଼ନ୍ତୁ, ସମ୍ବିଧାନକୁ ଉପଭୋଗ କରନ୍ତୁ। ସମ୍ବିଧାନ ଜାଣିବେ, ଖୁସିରେ ରହିବେ। ସମ୍ବିଧାନ ଜାଣିବେ, ଆପଣଙ୍କ ଆଖି ଖୋଲିବ। ସମ୍ବିଧାନ ଜାଣିବେ, ଯେଉଁ ସମ୍ବିଧାନରେ ନାରୀମାନଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା ଦେଇଛି, ଯେଉଁ ସମ୍ବିଧାନରେ ଗୋଟିଏ ଝିଅ ପିଲାକୁ ତାର ଜ୍ଞାନରେ ଗାରିମା, ଗୌରବ, ସମାନତା ଆଣିଦେଇଛି, ସେ ସମ୍ବିଧାନକୁ ଆପଣମାନେ ଭୁଲନ୍ତୁ ନାହିଁ। ସମ୍ବିଧାନ ଜୟ, ଜୟ ସମ୍ବିଧାନ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ଭାରତ, ଜୟ ବାବା ସାହେବ ଆମ୍ବେଦକର। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ କି ହୃଦୟସ୍ପର୍ଶୀ ହୋଇଥିବ କି ଯଦି କୌଣସି ଭୁଲ ଭଟକା ହୋଇଥିବ, ତ ଆପଣ କ୍ଷମା କରିବେ ଏବଂ ମନକୁ ପାଇଥିବ, ଗୋଟିଏ ଲାଇକ୍ ଏବଂ ସେୟାର ଟିକେ କରିବେ। ରହିଲି, ନମସ୍କାର।